ଚନ୍ଦ୍ରମାର ପ୍ରେମୀ। ଜାଣି ମୁଁ ନଥିଲି, ଶୁଣି ମୁଁ ନଥିଲି, ଭାବି ମୁଁ ନଥିଲି ତୁମକୁ। କାହିଁ ଛାଡ଼ିଗଲ, କାହିଁ ଭୁଲିଗଲ, କହିପାରୁ ନାହିଁ କାହାକୁ। ମନ ଭିତରର ସେହି ଯନ୍ତ୍ରଣାସିକ୍ତ କୋହକୁ ଆଜି ପର୍ଯ୍ୟନ୍ତ ଚାପି ରଖିଛି ମୋ ହୃଦୟ ଭିତରେ। ଆଜି ମଧ୍ୟ ଅନ୍ଧକାର ରାତ୍ରିର ସେହି ଶୀତାଂଶକୁ ଦେଖିଲେ ମୋର ମନର ଭାବନା ଜର୍ଜରିତ ହୋଇଉଠେ ଏବଂ ସିହ୍ନତାର ସେହି କୋହଭରା ପେଟିକୁ ଖୋଲିଲେ ବହିଚାଲେ ଭାବନାର ଜଳବିନ୍ଦୁ। ହଁ, ମୁଁ ଦେଖିଥିଲି ସେଦିନ ତୁମକୁ। ସେଦିନ ଗୋଧୂଳି ସମୟରେ ସୁନସାନ ନିଛାଟିଆ ରାସ୍ତା କଡ଼ର ବୁଦାମୂଳରେ ତୁମର ନୂତନ ପ୍ରିୟତମା ରଞ୍ଜିତାଙ୍କ ସହିତ। ତୁମର ତାଙ୍କ ପାଇଁ ପ୍ରେମ ଏବଂ ତାଙ୍କୁ ଆଲିଙ୍ଗନ କରିବାର ସେହି ଜଞ୍ଜିର ଭରା ଦୃଶ୍ୟକୁ ଦେଖି ମୋର ପାଦ ପଛଘୁଞ୍ଚା ଦେବାକୁ ଲାଗିଲା। ଚାଲି ଆସିଲି ମୁଁ ସେଠାରୁ। ସେହିଦିନଠାରୁ ଏହି ଲୋତକ ତୁମକୁ ସ୍ୱପ୍ନରେ ସୁଦ୍ଧା ଦେଖିନି କି ଦେଖିବାକୁ ବି ଚାହେଁନି। ହୁଏତ ଏହା ମୋର ଏକ କଳ୍ପନା ହୋଇଥାନ୍ତା କି ଯେତେଦିନ ପର୍ଯ୍ୟନ୍ତ ଜଣେ ନିଜର ଅତୀତକୁ ଭୁଲି ପାରିନାହିଁ ସେତେଦିନ ପର୍ଯ୍ୟନ୍ତ ସେ ନିଜ ଜୀବନର ସଫଳତାର ସିଡ଼ିକୁ କେବେ ବି ଚଢ଼ିପାରିବ ନାହିଁ ଏବଂ ଜୀବନର ଦୀପ ଲିଭିବା ପୂର୍ବରୁ ଲିଭିଯିବ ତା'ର ଭବିଷ୍ୟତ ପାଇଁ ଜନ୍ମିଥିବା ସ୍ୱପ୍ନର ଆଲୋକ। ଚନ୍ଦ୍ରମାର ସେହି ଅଚିର ବୁକୁରେ ମୁଁ ସେହି ଚନ୍ଦ୍ରମାର ପ୍ରେମୀ କଳ୍ପନା ବିଳାସିନୀ।